ଶୁଣନ୍ତୁ, ସିଏ ହେଉଛି ମୋର ସବୁଠୁ ବଡ଼ ଭଉଣୀ। ସିଏ ଜଣେ ଶୁଣନ୍ତୁ, ସିଏ ଜଣେ ରିଟାୟର୍ଡ ହେଡ୍ମିଷ୍ଟ୍ରେସ୍, ରିଟାୟର୍ଡ ହେଡ୍ମିଷ୍ଟ୍ରେସ୍ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ସେ ଥିଲେ ବହୁତ ଦିନ ଧରି ସାଇନ୍ସ ଟିଚର। ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି ଅଜୟ କୁମାର ଜେନା, ଏକ୍ସ ଚିଫ୍ ଏଫ୍, ଆଜ୍ଞା ଏକ୍ସ ଚିଫ୍ ଏଫ୍ ଏମ୍ଏଲ୍ଏ ବ୍ରହ୍ମଗିରି କନ୍ଷ୍ଟିଚୁଏନ୍ସି। ତାଙ୍କର ପୁଅ ଅମୃତ କୁମାର ଜେନା, ସେ ଜଷ୍ଟ 2017 ତାଙ୍କର ଡେଥ୍ ହେଲା, ଦାଟ୍ ଇଜ୍ ଅଲ୍ସୋ ଅଣ୍ଡର ମିଷ୍ଟ୍ରି, ଆମେ ଜାଣିନୁ। ଯେତେବେଳେ ତାକୁ କହିଦେଉଛି, ହଁ ସିଏ ଯୋଉ ଆସିଛି, ହଁ ଶୁଣନ୍ତୁ, ସିଏ ଆସିଛି, ଶୁଣନ୍ତୁ, ଲିଭ୍ ଇନ୍ ରିଲେସନରେ ଥିଲା ମୋ ପୁତୁରା ସାଙ୍ଗରେ, ପୁତୁରା ହଉଛି ହଁ ଅମୃତ। କହୁଛି ଅଲ୍ ଦିଜ୍ ଆର୍ ଇଣ୍ଟର ରିଲେଟେଡ୍, ଯୋଉଥିପାଇଁ ମତେ ବାଧ୍ୟ କହିବା ପାଇଁ। ଅଦରୱାଇଜ୍ ଆପଣ ପୂର୍ବାପର ପ୍ରସଙ୍ଗଟା ନ ଜାଣିଲେ ହଠାତ୍ ଆଜି ଜାଣିପାରିବେ ନା, ପଚାରିବେ ୱାଇ ଆକ୍ଚୁଆଲି ସି ହାଜ୍ କ୍ରିଏଟେଡ୍ ଅଲ୍ ଦିସ୍ ଥିଙ୍ଗସ୍। ତ ସେଇ ଇଏରେ ସେ ଯୋଉ ତାର ଡେଥ୍ରେ ବି ମିଷ୍ଟ୍ରି ହେଇଗଲା, ଆମକୁ କାହାକୁ ଜଣେଇ ନଥିଲା। ପୁଅଟା ଆମର ପୁତୁରାଟା ଏଇଠି ରହିଲା, ମୁଁ ରହୁଛି ଏଠି ନୀଳାଦ୍ରି ବିହାର ଭୁବନେଶ୍ୱରରେ ରହୁଛି, ଏତେ ପାଖରେ ଡେଲି ଆଇ ୟୁଜ୍ ଟୁ ଗୋ ଟୁ ଦାଟ୍ ହାଉସ୍ ହେଲା। ଏବଂ ମୁଁ 89ରେ ବାହାହେଲି, ଏଇଠି ରହିଲି, କିନ୍ତୁ ଆଗରୁ ବି ପୁରୀରେ ସେ ଯେତେବେଳେ ଥିଲେ ବି ଆମେ ତାର ଯତ୍ନ ଜଣେଇ ନା। ଶୁଣନ୍ତୁ, ନାଇଁ ଆଜି ଦେଖନ୍ତୁ, ମତେ ଗୋଟେ ପୁତ୍ର, ମୋର ପୁତୁରା ପୁତୁରାର ଭାଇ ମଳୟ, ମୋର ତା ଭଉଣୀର ମାନେ ଦେଢ଼ଶୁରଙ୍କ ପୁଅ, ସିଏ ମତେ ଫୋନ୍ କଲେ ସକାଳେ ବୋଧେ 9:30 ପାଖାପାଖି ଫୋନ୍ କଲେ, ମାଉସୀ ଖୁଡ଼ି ଏକ୍ସପାୟାର୍ଡ କରିଗଲେ। କେମିତି ଖୁଡ଼ି ଏକ୍ସପାୟାର୍ଡ, କିଏ ଖୁଡ଼ି ବୋଲି ହଠାତ୍ ମୋ ମୁଣ୍ଡକୁ ଧରିପାରିଲିନି, ଖୁଡ଼ି ମାନେ କିଏ ନା, ମାଉସୀ ଖୁଡ଼ି ତମ ଭଉଣୀ ଏକ୍ସପାୟାର୍ଡ କରିବ, କେମିତି ଏଇଟା ସମ୍ଭବ, ମୁଁ ତ କିଛି ଜାଣିନି ଶୁଣିନି, କ'ଣ ହେଇଥିଲା, କିଛି ନାହିଁ, ତମେ ଶୀଘ୍ର ଆସ ମଶାଣୀ ପାଖକୁ। କେହି ଆସିନାହାନ୍ତି, ସେ ଏକୁଟିଆ ଦେଖିଲି, ଏକୁଟିଆ କେବଳ ଡେଡ୍ ବଡିଟା ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ ଏବଂ ଆମେ କହିଲେ, ଇନଫର୍ମ କଲୁ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ଆଗ ତାଙ୍କର ଯୋଉ ଜଳୁଛି, କାହିଁକି ଆମେ ଜାଣିପାରୁନୁ, ଦାଟ୍ ଇଜ୍ ଅଣ୍ଡର ମିଷ୍ଟ୍ରି, ତାଙ୍କୁ ମାରିଦେଇଛି, କାହିଁକି ନା ଆଗରୁ ମାରିଥିଲା, ହାତ ଫାତ ସବୁ ଇଏ ହଉଥିଲା, ଖାଇବାକୁ ଦଉନଥିଲା, ବନ୍ଦ କରିକି ଏବେ 1.5 ମାସ ହେଲାଣି ତାକୁ ଅଣ୍ଡର ହୋମ୍ ଆରେଷ୍ଟ କରିକି ରଖିଥିଲା ଲକ୍ ଆଣ୍ଡ କି। ମୋ ଝିଆରି ଗୋଟେ MR ଚାଇଲ୍ଡ, ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ନିଶ୍ଚିନ୍ତ, ପୁରା ଆମ ପାଖରେ ୱି ହାଭ୍ ସଫିସିଏଣ୍ଟ ପ୍ରୁଫ ଟୁ ଜଷ୍ଟିଫାଏ ଦାଟ୍ ସି ହାଜ୍ ବିନ୍ ଟର୍ଚର୍ଡ।